ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏମିତି ସବୁବେଳେ ହିଁ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ତାହେଲେ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଖୁସି, ଆଜି ସ୍କୁଲ ଖୋଲିଗଲାଣି, ସ୍କୁଲ ପଳେଇଲାଣି, ଆଉ ବୋଉ ବି ପଖାଳ ଖାଇସାରିଲାଣି, ମୋର ବାକି ଅଛି, ମୁଁ କ'ଣ ଦୁଇଟା ଖାଇଦେବି, ତା'ପରେ କାମରେ ଲାଗିଯିବା। ଆଉ ଯେଉଁମାନେ ବି କମେଣ୍ଟ ଦେଉଛନ୍ତି, ଢେର ସାରା ଭଲ ପାଇବା ଦେଉଛନ୍ତି, ସେମାନେ ସେମିତି ହିଁ ମୋ ସହିତ ଲାଗି ହିଁ ରହିଥାନ୍ତୁ, ମୋ ଫ୍ୟାମିଲି ମେମ୍ବର ଭଳିଆ। ବହୁତ ବହୁତ ଖୁସି ଲାଗେ ଯିଏ କମେଣ୍ଟ ଦିଏ, ଭଲ ପାଇବା ଦିଏ, ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି, ସେଇଟା ବଡ଼ କଥା ସବୁଠୁ। ମାନେ ଏତେ ସମୟ କାଢ଼ି ଭିଡ଼ିଓ ଦେଖିବାଟା ଛୋଟ କଥା ନୁହେଁ, ମୁଁ ବି ବୁଝିପାରୁଛି, କିନ୍ତୁ ଯେଉଁମାନେ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ସବୁବେଳେ ହିଁ ସବୁବେଳେ ସପୋର୍ଟ କରିଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସକାଳୁ ଉଠି ପଳେଇଲେଣି ବାବୁ, ପଖାଳ ଖାଇ ପଳେଇଲେଣି। ମୁଖ୍ୟ ମାଧବ ହରିକା କ'ଣ କରୁଛନ୍ତି? ବହି ପଢ଼ି ଦିଦି ଆଇନାତି ଆଉ କ'ଣ କରୁଛରେ ମାଧବ? ମାଧବ ଇଏ ଆନିଦେଲା, ଇଏ ଗନ୍ଧିଆରେ ବଇଛ? ଗନ୍ଧିଆକୁ ତ ତାକୁ ଭଲ ଲାଗୁ, ଗହଳି ଭାଗି ହେଲେ ତା ପାଣିରେ ନାଗି ଚପଲ ପିନ୍ଧି, ଆଉ ଗହଳି ହେଉଥିବ ବେଳେ ଦେଖୁଥିବ, ଗୋରୁ ଗାଈ ଗଲେ ଦେଖିବ, ବିଲେଇ କୁକୁର ଗଲେ ଦେଖିବ। ଏ ପାର୍କ ତା ଆକା ବଡ଼ ହେଇଛି, ସେ ଯେଉଁ ଶାଶୁ ଖାଇ ଝୁଲି ଶିଖେଇଛି ଏ ପାର୍କ ଆଉ ଆକୁ ପସନ୍ଦ ହେଲା। ଆଜି ମୋର ବ୍ରେକଫାଷ୍ଟ ହେଲା ଛତୁଆ ବିସ୍କୁଟ, ସବୁବେଳେ ପଖାଳ ଖାଇ ବିରକ୍ତି ଲାଗି, କେତେବେଳେ କିନ୍ତି ଟିକେ ଜଳଖିଆ ଟିକେ କଲେ ଭଲ ଲାଗିବ। ସେମାନେ ଯାକ ଫଟାଫଟ ଖାଇଦେବା, ତା'ପରେ କାମ ଷ୍ଟାର୍ଟ କରିବା। ଏଠି ବିନ୍ସ ରଖିଛି, ଏଗୁଡ଼ାକ ସବୁ ସାଇଜ କ'ଣ କରିବାକୁ ପଡ଼ିବ, ଭାତ କରିବା, ଏପଟେ ଡାଲି ବସେଇ ଦେଇଛି, ଭାତ ହେଇଗଲାଣି, ଏବଂ ଛତୁଟା ଖାଇଦେବା, ତା'ପରେ ଯାଇ କରିବା ଆଉ। ଡାଲି ହେଇଗଲା, ରହିଲା ଭାତ, ରହିଲା ଭଜା, ଭାଇ ହାଉସ୍ ୱାଇଫ୍ ତ ଏତେ ବିଜି, ମାନେ ତାକୁ ଫୁର୍ସତ ନାହିଁ ନିଶ୍ୱାସ ନେବା ପାଇଁ ଭଲ ଲାଗେ। ଏପଟେ ରୋଷେଇ କର, ଏପଟେ ପିଲା ସମ୍ଭାଳ, ଏପଟେ ପାଣି ଆସିଲାଣି ଭର୍ତ୍ତି କର, ଆଜି ଝିଅ ନାହିଁ ବହୁତ ଟେନସନ୍, ଝିଅ ଥିଲେ ପାଣି ଭର୍ତ୍ତି କରିଦେଉଥେ, ବାସନ ବାସନ ମାଜି ଦେଉଥେ, କ'ଣ କରିବା? ଏପଟେ ଭଜା ହେଇଗଲେ ତରକାରୀ ଟିକେ କରିବାକୁ ପଡ଼ିବ, ତରକାରୀ ନହେଲେ ଆମ ବୋଉକୁ ଭଲ ଲାଗିବନି, ଘାଣ୍ଟ ତରକାରୀ ତା'ପରେ ନିହାତି ଦରକାର, ଗୁଆଁର ଆଳୁ ବାଇଗଣ ଟମାଟୋ ପକେଇ ଗୋଟେ ଘାଣ୍ଟ ତରକାରୀ କରିଦେବା, ଆଉ ଭଜାଟା ତ ବସେଇ ଦେଇଛି, ଦେଖିବା ଆଗ କ'ଣ କ'ଣ ହେଉଛି ଆଉ କ'ଣ କରିବା, ସବୁଦିନର ତ ଲାଇଫ୍ ଏଇଭଳିଆ ଆଉ। ହଉ ଦେଖନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତରକାରୀ ଆମର ବସି ଯାଇଛି, ଘାଣ୍ଟ ସବୁ ଜିନିଷ ପଡ଼ିବ। ମାଧବ କ'ଣ କରୁଛି ଦେଖ, ଆଜି ମାଧବ ସବୁ କାମ କରିଦେଲାଣି ଆମର ଆଉ। ହଁ କାହିଁ ଆଡ଼େ ଦେଖିଲୁ, ସବୁ ବାସନ ଆଣିକି ଏଇଠି ଉପୁଡ଼େଇଛି, ଜାଣିଦେଇଛି ଆମର ଉପୁଡ଼ା ହେଉଛି, ଚାଲିଛି ତାର ଏ କି ହସ ମାଧବ, ତୁ ଆଜି ସବୁ କାମ କରିଦେଲୁ, କରିଦେଲୁ ସବୁ ସବୁ କରିଦେଇଛୁ? ହଁ କେଉଁଠୁ କ'ଣ ପାଇଲାଣି ସାବୁନ ଫାବୁନ ସବୁ କୁତକୁତା କଲାଣି, ଉପରେ ସବୁ ରଖିଦେଲୁ, ରଖିଲୁ ସବୁ? ରଖେ ରଖେ ଉପରେ ରଖେ ସବୁ, ଥାଉ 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 ଥାଉ। ସ୍କୁଲରୁ ପଳେଇ ଆସିଲା ଧଳା ଧଳା ପିନ୍ଧିକି, ଧଳା ଚୁଡ଼ି ଧଳା ଇଏ, ଆଜି କେମିତି ଥିଲା? କେତେ ଦିନ ପରେ କାନଟା ତାର ଟିକେ ବିନ୍ଧା ବାହାରି ପଡ଼ିଛି, କାନ ଟିକେ ବିନ୍ଧିଛି କାଲି, ଆଉ ବାନ୍ତି ଫାନ୍ତି ଆସିଲା ନା ନାଇଁ ବସ୍ରେ? କେତେ ଦିନ ପରେ ଯାଉଛୁ ନା, ଆଜି ଦିନ ଡାକ ଏମିତି ଲାଗିବ ଟିକେ, ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି ଆମର, ଆଜି ଆମର ଗରଗରିଆ ବେସର, ଏଠି ଶାଗ, ଗୋଟେ ବିନ୍ସ ଆଳୁ ଭଜା, ଖୁସିର ଫେଭରେଟ୍ ତରକାରୀ, ତାକୁ ଟିକେ ବେସର ତରକାରୀଟା ଭଲ ଲାଗେ।
ବୋଉର ହେଲେ କିନ୍ତୁ ମୋ ସଫଳତା ପଛରେ ମୋ କମ୍ପାନୀର ୱର୍କର୍ସ ମାନଙ୍କର ହାତ ବାଇଗଣ ମୁଣ୍ଡି ନାହିଁ ଯେଉଁ ମାଆକୁ ଦେଇ ଦେଇଛି ମୁଣ୍ଡିଟା ଏଇ ଦେଖୁନୁ ଗୋଟେ ପକେଇଥିଲି ତ ହଉ ଖାଇବା ଚାହିଁବି ମୁଁ ମୋ ବାପାଙ୍କୁ ଆଉ ମୋ ନାଁରେ ଆମ ବୋର ହାତ ଘୋଡ଼ା ହେଇଛି ସେ ତାହେଲେ ସେ ମାଧବ ଖୁଆଇଦେବେ ବିଜର କରିଦେଲା ଘଣ୍ଟାରେ ରହିବା କଥା ନାଇଁ ଟିକେ ରହିଥାନ୍ତି ନା ଔଷଧ ସାଙ୍ଗେ ସାଙ୍ଗେ ପକେଇ ସବୁ କାଢି ଦଉଛନ୍ତି କାଢିଦେଲା ଇଆଡେ ଟିକେ ଦେଖୁଛନ୍ତି ଟିକେ ସେ ସେ ଖାଇଦଉଛି ଜଣ ପାଟିକି ସୁଆଦ ମା ଖାଉଛି ସିନା ପାଟିକି ସିନା ସୁଆଦ ଖାଲି ପେଟକୁ ଭଲ ନାହିଁ ସବୁ ବେସନ ତିଆରି ଆଉ ବୁନ୍ଦିଆ ବେସନ ସେଉ ବେସନ ମିଠା ମିଠା ପାଟିକି ସୁଆଦ ବାସି ଚଉଦା ନାହିଁ କରୁଛି ଦେହ ତ ଭଲ ହେଉନି ମାଧବ ତୁ ଖାଉଛୁ କି ରେ ମାଧବ ଖାଉନି ତା ବାବା ରସଗୋଲା ଆଣିଲାନି ମୁଁ କହିଦେବୁ ଟିକେ ରସଗୋଲା କେମିତି କହୁ ଚକୁଡ଼ୁଛି ଗୋଡ଼ କେମିତି ନା ଖାଇବନି ମୋ ପିଲା ଖାଇଲ ଗୁଣ୍ଡି ଖଜା ଭାରି ମଜା ଗୁଣ୍ଡି ଖଜା ଗୁଣ୍ଡି ଖଜା ନାଇଁ ବୁନ୍ଦିଆ ସେଉକୁ ଗୁଣ୍ଡି ଖଜା ନାଇଁ ତୁ ଇଆଡ଼େ କୁଆଡ଼େ ଦେଢ଼ଶୁର ଡାକ ତାର ତୁ ଇଆଡ଼େ କୁଆଡ଼େ ରେ ଆକାଶରେ ତାରା ଗଣୁଛି ଆଉ ଦେଖ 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 ମୋବାଇଲଟା କେମିତି ବାଡ଼େଇ ଦଉଛି ପଳେଇଲା ଆଉ ଥରେ ଇଆଡ଼େ ହାତରେ ଦେଲେ ବିଣିବ ଚାରିଆଡେ ତାର କଣ କି ନା ତୋ ବାବା କୁଆଡେ ଗଲେ ଲୋ ଖୁସି ତୋ ବାବା ଆଉ ଥରେ ପଳେଇଲାଣି କୁଆଡେ ଗଦାଡେ ପାଉରୁଟି କୁଡେଇକିରି ପାଉରୁଟି ଦୋକାନରେ ନଥିଲା ଏତେ ଜୋର ଆଣିଛନ୍ତି ଆମର ଆଡ଼େ ବସିଛି ଜଣେ ଚଣା ଜଣେ ଦେଇଥିଲେ ତ କାଡ଼ୁ କିନ୍ତୁ ମାଗିକି ଖାଇବା କଥା ଆଉ ଆମର ତ ଆଡ଼େ ହଉନି ସିଝିଗଲାଣି ଓ ମା କ'ଣ ହେଲା କ'ଣ ବାବା ସବୁ କିଣିକି ନେଇ ଓରା ଖାଉନ ହେଲା ରସଗୋଲା ପାଉରୁଟି ରସଗୋଲା ଖାଉନୁ ବହୁତ ଖାଇଲ ମୋର ଫେଭରାଇଟ୍ ଏଇଟା ପାଉରୁଟି ବାଲା ହେଲେ ମୋର ଏଇଟା ଜିନ୍ଦେଲ ଆଉ ଗୋଟେ ନୁନୁ ସାରା ପାଉରୁଟି ଆଣି ତା ବାବା ରଖିଦେଇକି ଦୌଡ଼ିଛନ୍ତି ଟାଇମ୍ ହଉନି ତାଙ୍କ ବାବାଙ୍କ କେତେବେଳେ ହେଲେ ରଖିଦେବା ଡବାରେ ପାଉରୁଟି ଆକ୍ଚୁଆଲି ସକାଳୁ ଖାଇକି କେତେବେଳେ କେମିତି ଯିବା ପାଇଁ ଭଲ କାମ ଦିଏ ଡବା ରଖିଦେବା ମାଇ ଫେଭରେଟ୍ ଡିସ୍ ଖାଇଦେବା ଗୋଟେ ସେଥିରୁ
ପୁରା ଗୋଟେ ଥରକେ ନେବେ ଭଲ ଲାଗିବ ଖାଇବା ପାଇଁ। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଲେଖି ଜଣେଇବେ। ପୂର୍ବ ଭିଡ଼ିଓରେ ଢେର ସାରା ଭଲ ପାଇ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତାହେଲେ ଆଜିର କମେଣ୍ଟ ଗୁଡ଼ିକ ପଢ଼ିଥାଏ। କିଏ କିଏ ଫାର୍ଷ୍ଟ କମେଣ୍ଟ ଦେଇଥିଲେ, ସୁମି ଆଣ୍ଡ ସାଇନା ଓଡ଼ିଆ ବ୍ଲଗର୍ସ, ସ୍ମିତା ସ୍ମାଇଲ୍ ଓଡ଼ିଆ ବ୍ଲଗ୍ସ, ଅଲ୍ ଇଜ୍ ୱେଲ୍, ମାମା ଆର୍ଟ୍ସ, ଓମ୍ ପ୍ରୀତି ପୂର୍ଣ୍ଣିମା ଲାଇଫ୍ ଏକ୍ସପ୍ରେସ୍, ଚନ୍ଦନା ପ୍ରିୟଦର୍ଶନୀ ରାଣା, ଓଡ଼ିଆ ବ୍ଲଗର୍ ଜୋସ୍ନା, ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ସ, ଓଡ଼ିଆ ବ୍ଲଗ୍ସ ଉଇଥ୍ ଆର୍ତି, ଉମାକୃଷ୍ଣ ବ୍ଲଗ୍ସ, ମାଇ ଲାଇଫ୍ ଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସ, ମିଷ୍ଟର ପ୍ରକାଶ, PSR ସମ୍ବଲପୁରୀ ବ୍ଲଗ୍ସ, କୁନି ଭାଇ, ଏମିତି ଅଛନ୍ତି ଆହୁରି କେତେ। ଏତିକି ମାନେ ଫାର୍ଷ୍ଟ ଥର ଏତିକି କମେଣ୍ଟ ମୁଁ ଲେଖିଛି, ଆଉ ଦେଖିନି ଏବେ କେତେ ଆସିଥିବ କ'ଣ। ଗୋଟେ ଥିଲା ଭିଲେଜ୍ ଲାଇଫ୍ ଇନ୍ ଓଡ଼ିଶା। ବହୁତ ବହୁତ ଧନ୍ୟବାଦ କମେଣ୍ଟ କରୁଥିବାରୁ, ସମୟ କାଢ଼ିକି ଦେଖୁଥିବାରୁ। ଏମିତି ସବୁବେଳେ ହିଁ ଲାଗି ରୁହନ୍ତୁ, ଏମିତି ଭଲ ପାଇ ଦିଅନ୍ତୁ। ରହିଲି ଆଜି ପାଇଁ ଏତିକି, କାଲି ନେକ୍ସଟ ଭିଡ଼ିଓରେ ଫେରେ ଦେଖା ହେବା। ଜୟ ଜଗନ୍ନାଥ।